ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ମୁଁ ଖୁସିରେ ଅଛି, ଭଲ ଅଛି। ଏବେ ବାଜିଲାଣି 8ଟା, ଏବେ ରେଡ଼ି ହେଇଛୁ କଟକ ଯିବା ପାଇଁ ଡକ୍ଟର ଟ୍ରିଟମେଣ୍ଟ ପାଇଁ। ଆଉ ସମସ୍ତେ ବାହାରି ସାରିଛୁ, ଏବେ ଯିବ। ତାପରେ ଆଜି ଦିନ ସାରା କ'ଣ ରହୁଛି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗୁଥିବ। ଭଲ ଲାଗୁଛି କି ବି ନାହିଁ ଆପଣମାନେ କମେଣ୍ଟ ବି କହିପାରିବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟା କ୍ଲିକ୍ କରନ୍ତୁ। କାହିଁକିନା ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ସପୋର୍ଟ କରନ୍ତୁ ଭିଡ଼ିଓକୁ, ଢେର ସାରା ଆପଣଙ୍କ ଭଲ ପାଇବା ଦିଅନ୍ତୁ ଭିଡ଼ିଓକୁ, ଆଉ ଆଗକୁ ବଢ଼ିପାରେ। ଆଉ ଆଜି ତ ଏବେ ବାହାରିଲୁ ଆମେ, ବସ୍ରେ ଯିବୁ କାହିଁକିନା ବର୍ଷା ବି ପହର ଦିନ ରାତିରୁ ହେଉଛି, ପୁଣି ତା'ହେଲେ ରାତି ସାରା ବି ହେଇଛି, ଦିନର ବି ହେଇଥିଲା, ଦିନ ଟିକେ କମିଯାଇଥିଲା, ପୁଣି ଆଜି ରହବ ଆମ ଆଉ ରାତି ସାରା ବି ବର୍ଷା ହେଇଛି, ଆଜି ସକାଳେ ବି ବର୍ଷା ହେଉଛି। ଆମେ ଉଠିଲୁଣି କେତେବେଳୁ ବର୍ଷା ପାଇଁ ଟିକେ ଅଟକି ରହିଛୁ, ନହେଲେ ଅଧା ବାଟରୁ ମୁଁ ତୁଣି କଟକରେ ଯାଇଲି। ଆଉ ଡକ୍ଟର ବି ଆପଏଣ୍ଟମେଣ୍ଟ ନିଆଯାଇଛି 1:30-1:30 ଯାଇକି, ଗୋଟେ ସୁଦ୍ଧା ପହଞ୍ଚିବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଆମେ ଗାଡ଼ିରେ ବସିଲା ବେଳେ କଥା ହେବା, ଏବେ ଆମେ ବାହାରିବୁ। ବାହାରି ସାରିଲୁଣି ଅଲରେଡ଼ି, ଖାଲି ଚାବି ଫାବି ପକେଇକି ଆମେ ବାହାରିବୁ। ଚାଲନ୍ତୁ ଚାଲନ୍ତୁ ଗାଡ଼ିରେ ବସିଲା ବେଳେ ଆମେ କଥା ହେବା, ଦିନ ସାରା କ'ଣ ହେଉଛି ଆପଣ ଜଣେଇବେ। ଆଜି ତ ହେଲା ସୋମବାର ସଂକ୍ରାନ୍ତି, ଆଉ ଜାଣିଛନ୍ତି ସ୍ତ୍ରୀ ଲୋକଙ୍କର ମାନେ କେତେ କାମ, ସକାଳୁ ସବୁ କାମ ସାରିକି ଯିବାକୁ ପଡ଼ିବ, ସେଥିପାଇଁ ସକାଳୁ ତ ଲେଟ୍ ହେବ। ତଥାପି କାଲି ରାତିରୁ ସବୁ କାମ ସାରି ଦେଇଥିଲି, ଆଜି କଟକ ଯିବି ବୋଲି। ଆଉ ଖାଲି ଘର ପୋଛାଟା ଥିଲା, ଘର ପୋଛା ମାରିକି ଝାଡ଼ୁ ମାରିଦେଇକି, ତାପରେ ଆମେ ଟିକେ ସକାଳୁ ଉଷୁମ ପାଣି ପିଉ, ଉଷୁମ ପାଣି ପିଇକି ଆମେ ବାହାରି କଲୁ କଟକ। ଆଉ ଆମେ ଗାଡ଼ିରେ କଥା ହେବା ବସିଲେ, ଆଉ ଏବେ ତ ଆମେ ଚାବି ଫାବି ପକେଇ, ତା କଥା ଆପଣ ବୁଝିପାରୁଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ତା ପାଟି ବହୁତ ଲାଗୁଛି, ଆଉ ବହୁତ ନଟ ଖଟିଆ, ଆଉ ବଦମାସ ବହୁତ। ଠିକ ଅଛି, ଚାଲନ୍ତୁ ଆମେ କଥା ହେବା। ଦେଖନ୍ତୁ ଆମେ ଗୋଲେଇରେ ଛିଡ଼ା ହେଇଛୁ ବସ୍ ଅପେକ୍ଷାରେ, ବସ୍ ଆସିନି, ଆମେ ଏଠି ଛିଡ଼ା ହେଇଛୁ ବାଲେଶ୍ୱର ଫକୀରମୋହନ ଗୋଲେଇରେ। ମା
ଯେ ଏଇ ଯେଉଁ କଟକରେ ହସ୍ପିଟାଲ ଆଗରେ ଅଛୁ, ଶକ୍ତି ହସ୍ପିଟାଲ। ବସ୍ ଉଠୁଛୁ ଗାଇ କଟକରେ ତାଙ୍କ କଲିଙ୍କ ଘରେ ଆସିଛୁ, ରିଫ୍ରେଶ୍ ହେଇକି ପୁଣିଯିବୁ। ଡକ୍ଟର ଅଢ଼େଇଟା ଟାଇମ୍ ଦେଇଛନ୍ତି, ସେଥିପାଇଁ ତାଙ୍କ କଲିଙ୍କ ଘରକୁ ପଳେଇ ଆସିଲୁ। ଏଠି ଫ୍ରେଶ୍ ହେଇକି ତା'ପରେ ଅଢ଼େଇଟାରେ ଆମେ ହସ୍ପିଟାଲ ଯିବୁ। ଦେଖନ୍ତୁ ବସିଛି, ତା ବାବା ପଛରେ ଆସୁଛନ୍ତି, ଆଗରେ ତାଙ୍କର ଗୋଟେ ତାଙ୍କର ହଜବେଣ୍ଡ ୱାଇଫ୍, ତାଙ୍କର ଗୋଟେ କ୍ୟୁଟ୍ ଛୁଆଟେ ଅଛି, ଝିଅଟେ, ସେ ଉପରକୁ ଯାଇଛନ୍ତି। ଆମେ ବସିଛୁ, ସେ ଆସିଲେ ଆମେ ଦେଖେଇବି ତାଙ୍କ କ୍ୟୁଟ୍ ଛୁଆଟାକୁ। ବହୁତ ବଢ଼ିଆ ଲୋକ, ପ୍ରାୟ ବି ଆସୁ ଆମେ ଯେତେବେଳେ କଟକରେ ହସ୍ପିଟାଲ ଆସୁ, କାହିଁକିନା ମୋ ଦେହଟା ଖରାପ ଅଛି ନା, ସେଥିପାଇଁ ହସ୍ପିଟାଲ ଆସିଛୁ। ସେଇ ହସ୍ପିଟାଲରେ ଚେକଅପ୍ ଚାଲିଛି ମୋର। ତା'ପରେ ସେ ବହୁତ ବଢ଼ିଆ ଲୋକ, ଆଉ ଛୁଆଟା ଏତେ ସୁନ୍ଦର କେଉଁଠି ଦେଖିବେ। ଆଉ ଚାଲନ୍ତୁ, ଯେତେବେଳେ ମୁଁ ବାହାରିବି ଏଠୁ ଆପଣଙ୍କ କଥା ଆପଣଙ୍କ ସହ କଥା ହେବି, ଆଉ ଦେଖିବା ତାଙ୍କ ସହିତ ବି ମିଶିବେ, ଦେଖିବେ ସେ କେମିତିଆ କ'ଣ। ବହୁତ ସୁନ୍ଦର ଲୋକ। କେଉଁ କରୁଛୁ, ଆସେ ସିଏ ବି ଏଠି ରେଣ୍ଟରେ ରହୁଛନ୍ତି କଟକରେ। କ୍ୟୁଟ୍ ପିଲା ପାଇଁ, କ୍ୟୁଟ୍ ଛୁଆ ପାଇଁ ଦେଖନ୍ତୁ କେତେ କ୍ୟୁଟ୍। ତାଙ୍କ ଝିଅ ଇଏ ଗୋଟିଏ ଝିଅ, ଛଅ ମାସ
ମାମା ଟାଇଟ୍ ହେଇଯାଇଛି ସେ ଯେ ଚାରି ପାଞ୍ଚ ଦିନ ହେଲା ଆସିଲା ଚଣା ପିଡ଼ା କରୁଛନ୍ତି ସେ ଧୋଇକି ଜମା ପାରୁନଥିଲା ଖାଲି ଚିଲଉଥିଲେ ମୋ ଭଣଜାକୁ ଆଠ ଝିଅରେ ଝିଆରି ଭଣଜା ଛୁଟି ଆଡ଼େ ସିଏ ମାନେ ଟିକେ ରେଷ୍ଟ ତାଙ୍କ ଦୁଇ ଜଣ ଖାଲି ଖେଳିବେ ଚିଲା ଚିଲି ରେକର୍ଡିଂ ହେଉଛି।